ଦେଖନ୍ତୁ ମୁଁ ଆସିଛି ମେସିନ୍ ନେଇକି ଆଉ ଏଠି କାମ ହେବ ବୋଲି ଋଷିବନ୍ତରେ। ଆଉ ଆପଣମାନେ ଯୋଡ଼ିକି ରୁହନ୍ତୁ, ଦେଖନ୍ତୁ ମୁଁ ଦେଖେଇବି ଏଠି କ'ଣ ଅଛି ଆଉ ଏ ଜାଗାରେ କ'ଣ ଚାଲିଛି ସବୁ କାମ। ଆଉ ଏଠି ମନ୍ଦିର ହିଁ କାମ ହେବ ବୋଲି ଆସିଛି। ଆଗରେ ଗୋଟେ ପୋଖରୀ କାମ ହେବ, ଆଗେ ମନ୍ଦିର କାମ ସରିଲେ ପୋଖରୀ କାମକୁ ଯିବ। ମେସିନ୍ ଥୁଆ ହେଇଛି, ଦେଖନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ ଏପଟେ କ'ଣ ଅଛି ସବୁ। ଏପଟେ ତ ଖାଲି କାଜୁ ଗଛ ହିଁ ଅଛି। ଆଉ ଦେଖନ୍ତୁ ବସିଛି, ଦେଖେଇବି ଆପଣଙ୍କୁ କ'ଣ ଭିତରେ ଅଛି ଭଲ ଭଲ ଜିନିଷ। ଦେଖନ୍ତୁ ଗୋଟେ ମହାଯଜ୍ଞ ଯେଉଁ ହୁଏ, ମୋର ମେସିନ୍ ସେପଟେ ଥୁଆ ହେଇଛି ଦେଖନ୍ତୁ। ଆଉ ଯେଉଁ ରୁମ୍ଟା ଦେଖାଉଛି ମୁଁ, ସେ ରୁମ୍ରେ କଠୁ ଅଛି ବୋଲି କହୁଛନ୍ତି। ଦେଖନ୍ତୁ ଏମିତି ଏ ଟାଇପ୍ର ସବୁ ହେଇଛି। ଏଠି ଯଜ୍ଞ ବି ହୁଏ, ମହାଯଜ୍ଞ ହୁଏ। ଯଜ୍ଞ ପୁରା ହୁଏ। ମୋ ମେସିନ୍ ସେପଟେ ଥୁଆ ହେଇଛି। ଖାଲି ହିଁ ଜଙ୍ଗଲ ଏ ଭିତରେ ଖାଲି। କଠା ଅଛି ଦେଖନ୍ତୁ, ପୂଜା ଅଛନ୍ତି ଏପଟେ। ଏଇଠି ହିଁ କଠୁ ଏଇ ଭିତରେ ଅଛି, ଦେଖିପାରନ୍ତୁ। ଦେଖନ୍ତୁ କଠୁ ଭିତରେ ପୂଜା ହେଉଛନ୍ତି। ଏଠି ମେସିନ୍ ମୋର ଥୁଆ ହେଇଛି, କାମ ବି ଏଇଠି ହିଁ ହେବ। ଏ ବାଲି ଆରକ ପୁରା ଏପଟୁ ଲେବୁଲ୍ ହେଇକି ଏପଟୁ ପୁଣି ବାଲି ଏ ଭିତରୁ ବାଲି ହିଁ କଢ଼ା ହେବ। ଏଇଠି ମନ୍ଦିର ହେବ, ଦେଖନ୍ତୁ ମନ୍ଦିର ଏଇଠି ହେବ। ଏପଟେ ସେପଟେ ଜଙ୍ଗଲ ବି ଅଛି। ଖରା ଜୋର ହେଲେ ଖରା ଜୋର ହେଉଛି। ଥୁଆ ହେଇଛି, ଏପଟେ ସବୁ ଥୁଆ ହେଇଛି, ଗେଟ୍ ସବୁ ଥୁଆ ହେଇଛି। ବହୁତ ବଡ଼ ମୂର୍ତ୍ତିଟିଏ ଦେଖନ୍ତୁ, ବାବାଙ୍କର କେମିତି ତିଆରି ହେଇଛି ବାଲିରେ। କାଳୁକର୍ଚ୍ୟ ବଢ଼ିଆ ଲାଗୁଛି ମୂର୍ତ୍ତି ତିଆରି ହେଇଛି। ମେସିନ୍ ମୋର ଥୁଆ ହେଇଛି, କାମ ଆରମ୍ଭ ହେଇନି। 11ଟା ହେଇଯିବ ଆରମ୍ଭ ହେଲା ବେଳକୁ। ଗେଟ୍ ଏମିତି ଥୁଆ ହେଇଛି, ଗେଟ୍ ରୁମ୍ ବି ତିଆରି ହେଉଛି। କାମ କରୁଛନ୍ତି ମନ୍ଦିର ପାଇଁ ଯେଉଁ କାମ ହେବ, ଇଏ ପଥର ଦିଆହେଇଛି। ଭଲ ଫେସ୍ ଅଛି। ଏ ଜାଗା ବହୁତ ଡେଭଲପମେଣ୍ଟ ହେଇଯିବ ବି ଅଳ୍ପ ଦିନରେ।